ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ସଂଘ ପୁରୀ ଜିଲ୍ଲା କମିଟିର ନିଷ୍ପତ୍ତି କ୍ରମେ ପୁରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କମିଟି ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ସ ଆସୋସିଏସନ୍ ସମେତ କେନ୍ଦ୍ରୀୟ ସଂଗଠନମାନେ ଦୀର୍ଘଦିନ ଧରି ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କାକୁ ବୃଦ୍ଧି ସହ ମହଙ୍ଗା ଭତ୍ତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରେ ଗଣତାନ୍ତ୍ରିକ ପନ୍ଥାରେ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପକ୍ଷରେ ପୁଞ୍ଜିପତିମାନଙ୍କୁ ଅଯାଚିତ ଭାବେ ରିହାତି ଓ ଅନୁଦାନ ପ୍ରଦାନ କରୁଥିବା ବେଳେ ଦେଶ ବିକାଶରେ ବିଭିନ୍ନ କଳକାରଖାନା ଓ ସରକାରୀ ଅନୁଦାନପ୍ରାପ୍ତ ସଂସ୍ଥାମାନଙ୍କରେ କାମ କରି ଅବସର ପରେ ସର୍ବନିମ୍ନ ପେନ୍ସନ୍ ବିନା ମହଙ୍ଗା ଭତ୍ତାରେ 1,000 ଟଙ୍କା ପେନ୍ସନ୍ ପାଇ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଆଇନଗତ ଲଢ଼େଇ ପରେ 2022 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ ପାଇଁ ଆଦେଶ ଦେଇଥିଲେ ମଧ୍ୟ ସେଥିରେ ଇପିଏଫ୍ କର୍ମକର୍ତ୍ତାମାନେ ତାଳତୁଳ ନୀତିକୁ ଆପଣେଇ ଏଯାବତ୍ ତାହା ପ୍ରଦାନ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଏତାଦୃଶ ମନୋଭାବ ପାଇଁ ଉପସ୍ଥିତ ସଭ୍ୟ ସଭ୍ୟାମାନେ ଘୋର ନିନ୍ଦା ପ୍ରକଟ କରିଥିଲେ। ଆଗାମୀ ଦିନରେ ଏହି ଦାବି ହାସଲ ପାଇଁ ଆନ୍ଦୋଳନକୁ ତୀବ୍ର କରିବାକୁ ସର୍ବସମ୍ମତି ଭାବେ ନିଷ୍ପତ୍ତି ନିଆଗଲା। ପୁରୀ ଜିଲ୍ଲା କମିଟି ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସର୍ବସମ୍ମତି କ୍ରମେ ଏକ 21 ଜଣିଆ କମିଟି ଗଠନ କରାଗଲା। ଆଗାମୀ ଦିନରେ ସେ କମିଟି ସମସ୍ତ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସ୍ଥିର କରାଗଲା। ଉକ୍ତ ସଭାରେ ରାଜ୍ୟ କମିଟି ସଭାପତି ବିଜୟ କୁମାର ଜେନା, ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମା, ରାଜ୍ୟ କମିଟି ଉପଦେଷ୍ଟା ନଟବର ଆଚାର୍ଯ୍ୟ, ରାଜ୍ୟ କମିଟି କାର୍ଯ୍ୟକାରୀ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲା କମିଟି ସଭାପତି ପ୍ରଫୁଲ୍ଲ କୁମାର ଦାସ ଓ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ପ୍ରକାଶ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଆମର ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର ଆସନ ପୁରୀ ଜିଲ୍ଲାରେ ଗୋଟେ ସମ୍ମିଳନୀ କରାହେଉଛି। ଆମର କ'ଣ ହୁଏ, ପ୍ରତି 2 ବର୍ଷରେ ଜିଲ୍ଲା ସମ୍ମିଳନୀ ହୁଏ ଏବଂ ଜିଲ୍ଲା ସମ୍ମିଳନୀ ସରିଲା ପରେ ରାଜ୍ୟ ସମ୍ମିଳନୀ ହୁଏ। ଆମର ରାଜ୍ୟ ସମ୍ମିଳନୀ ଆସନ୍ତା ନଭେମ୍ବର 3 ଓ 4 2 ଦିନ ଧରି ଏଠି ସଂସ୍କୃତି ଭବନ ଅଛି, ସଂସ୍କୃତି ଭବନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଆଜିର ଯେଉଁ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ଏ ଜିଲ୍ଲା ସମ୍ମିଳନୀରେ ଆମର 2 ବର୍ଷ ପାଇଁ ପୁଣି କର୍ମକର୍ତ୍ତା ନିର୍ବାଚନ ହେବେ ଏବଂ ଆମର ସମସ୍ୟା ବିଷୟରେ ଆଲୋଚନା କରାଯିବ ଏବଂ ଆମର ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ନେବୁ ସେ ବିଷୟରେ ଆଲୋଚନା କରାଯିବ। ମୁଖ୍ୟତଃ ହେଲା ଆମର ସମସ୍ୟା ହେଉଛି ଯେ ଆମେ ପେନ୍ସନ୍ ପାଉଛୁ ମାତ୍ର 1,000 ଟଙ୍କା। ଆମର ଓଡ଼ିଶାରେ ଆମର ସଂଖ୍ୟା ହେଉଛି, ଇପିଏଫ୍ ପେନ୍ସନର୍ସ ସଂଖ୍ୟା ହେଉଛି 2,20,000, ସାରା ଭାରତବର୍ଷରେ ଆମର ସଂଖ୍ୟା ହେଉଛି 78 ଲକ୍ଷ ଏବଂ କେନ୍ଦ୍ର ସରକାର ଆମ ପ୍ରତି କ୍ରମାଗତ ଅବହେଳା କରି ଚାଲିଛନ୍ତି। ଜଣେ ରାଜ୍ୟ ସରକାରୀ କର୍ମଚାରୀ, ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ସେ ଯେତେବେଳେ 9,000 ଟଙ୍କା ପେନ୍ସନ୍ ପାଉଛି ସର୍ବନିମ୍ନ ପେନ୍ସନ୍ ଏବଂ ତା ସହିତ ତାକୁ ମହଙ୍ଗା ଭତ୍ତା ଦିଆହେଉଛି, ଆମକୁ ମାତ୍ର ଦିଆହେଉଛି 1,000 ଟଙ୍କା, ମହଙ୍ଗା ଭତ୍ତା ମଧ୍ୟ ଆମକୁ ମିଳୁନାହିଁ। ସରକାରଙ୍କୁ ଆମେ ନିବେଦନ କରିଥିଲୁ, ଆବେଦନ କରିଥିଲୁ, ବହୁ ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ମଧ୍ୟ କରିଛୁ ଯେ ସରକାରଙ୍କୁ ଜଣାଇବା ପାଇଁ ଯେ 1,000 ଟଙ୍କାରେ 2 ଜଣ ଚଳିବା ଏ ବଜାର ଦର ଭିତରେ ସମ୍ଭବ କି? ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆମର ବହୁ ଲୋକ, ଆମର ପ୍ରତି ବର୍ଷ ମାସକୁ ସାରା ଭାରତବର୍ଷର 5,000 ଲୋକ ମରିଯାଉଛନ୍ତି, ଔଷଧ ଅଭାବ, ଖାଦ୍ୟ ଅଭାବ, ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ଆସନ୍ତା ସମ୍ମିଳନୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବୁ, ଯଦି ଆମ ଦାବି ପୂରଣ ନ ହୁଏ ଆମକୁ ସର୍ବନିମ୍ନ ପେନ୍ସନ୍ ମାସକୁ 9,000 ଟଙ୍କା ନ ଦିଆଯାଏ, ମହଙ୍ଗା ଭତ୍ତା ତା ସହିତ ନ ଦିଆଯାଏ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ନ ଦିଆଯାଏ ଏବଂ ଆମକୁ ସ୍ୱାସ୍ଥ୍ୟ ସୁବିଧା ସୁଯୋଗ ଯଦି ନ ଦିଆଯାଏ, ସ୍ୱାସ୍ଥ୍ୟ ବୀମା ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଥିଲା ଏବେ ଆୟୁଷ୍ମାନ ଭାରତ ଯୋଜନା ହୋଇଛି, ତା ଭିତରେ ଯଦି ବରିଷ୍ଠ ନାଗରିକମାନଙ୍କୁ ଇନକ୍ଲୁଡ଼ କରା ନଯାଏ ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ ଜିଲ୍ଲା କମିଟିକୁ ସୁଦୃଢ଼ କରିବା ସହ ଶୃଙ୍ଖଳିତ ଭାବେ ସଂଗଠନକୁ ଆଗେଇ ନେବା ପାଇଁ ଅନୁରୋଧ କରିଥିଲେ। ତତ୍ସହିତ ଆଗାମୀ ନଭେମ୍ବର 3 ଓ 4 2 ଦିନ ଧରି ସଂଘର ରାଜ୍ୟ ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଏଣୁ ପୁରୀ ଜିଲ୍ଲା କମିଟି ସଭ୍ୟ ସଭ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ନଟବର ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।